ଭୁଲରେ ବି ଘରର ଏହି ଦିଗରେ ରଖନ୍ତୁ ନାହିଁ କଳା ରଙ୍ଗର ଜିନିଷ, ନହେଲେ ଜୀବନ ପାଲଟିଯିବ ନର୍କ। ଘରେ ଠିକ୍ ଜିନିଷକୁ ଠିକ୍ ଜାଗାରେ ନ ରଖିଲେ ସୌଭାଗ୍ୟ ଦୁର୍ଭାଗ୍ୟରେ ପରିଣତ ହୋଇଯାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ଏକ ପ୍ରମୁଖ କୋଣରେ କେବେ ବି କଳା ରଙ୍ଗର ଜିନିଷ ରଖନ୍ତୁ ନାହିଁ। ଏପରି ଏକ ସାଧାରଣ ତ୍ରୁଟି ଆପଣଙ୍କ ଜୀବନକୁ ନର୍କ ମୁହଁକୁ ଠେଲି ଦେଇପାରେ। ଧନର ଦେବତା କୁବେର ଉତ୍ତର ଦିଗର ମୁଖିଆ ଅଟନ୍ତି, ତେଣୁ ଏହି ଦିଗରେ କେବେ ବି କଳା ରଙ୍ଗର ଜିନିଷ ରଖନ୍ତୁ ନାହିଁ। କଳା ରଙ୍ଗର ଫର୍ଣ୍ଣିଚର, ପରଦା, କଳା ରଙ୍ଗର ପେଣ୍ଟିଂ କିମ୍ବା ଅନ୍ୟ କିଛି କଳା ରଙ୍ଗର ଜିନିଷ ଏହି ଦିଗରେ ଭୁଲରେ ବି ରଖନ୍ତୁ ନାହିଁ। ଏହାର ପରିଣାମ ବହୁତ ଭୟଙ୍କର ହୋଇପାରେ। ବାସ୍ତୁଶାସ୍ତ୍ର କୁହେ, ଉତ୍ତର ଦିଗରେ ବିଶେଷ କରି ଐଶାନ୍ୟ କୋଣରେ କଳା ରଙ୍ଗର ଜିନିଷ ରଖିଲେ ଘରେ ନକାରାତ୍ମକ ଉର୍ଜା ଭରିଯାଇଥାଏ। ଏହାଦ୍ୱାରା ଆପଣ ସବୁବେଳେ ସମସ୍ୟା ଘେରରେ ରହିବେ, ଆଉ ସେଥିରୁ ମୁକୁଳି ପାରିବା ସମ୍ଭବପର ହେବ ନାହିଁ। ଏହା ବାଦେ ଉତ୍ତର ଦିଗରେ କେବେ ବି ଭଙ୍ଗାରୁଜା ଜିନିଷ, ଭାଙ୍ଗି ଯାଇଥିବା କାଚ ବି ରଖିବା ଉଚିତ ନୁହେଁ। ଏହାଦ୍ୱାରା ସମସ୍ୟା ଆପଣଙ୍କ ପିଛା ଛାଡ଼ିବନି। ଉତ୍ତର ଦିଗରେ ସବୁବେଳେ ଆଲମିରା, ଟଙ୍କା ପଇସା, ମଙ୍ଗଳସୂତ୍ର ତଥା ଅଳଙ୍କାର ରଖିବାକୁ ଶୁଭ ବିବେଚନା କରାଯାଇଥାଏ। ଏହାଦ୍ୱାରା ଘରେ କେବେ ବି ଧନର ଅଭାବ ରହିନଥାଏ ଓ ଦାରିଦ୍ର୍ୟତା ପାଖ ମାଡ଼ିନଥାଏ। ଏସବୁ ନିୟମ ମାନିବା ଦ୍ୱାରା ଘରେ ସବୁବେଳେ ସୁଖ ଶାନ୍ତି ଭରି ଉଠିଥାଏ, ଆଉ ପରିବାର ସଦସ୍ୟଙ୍କ ସମ୍ପର୍କ